ହାଏ ଫ୍ରେଣ୍ଡସ୍, ମୁଁ ମିଷ୍ଟର ପ୍ରସନ୍ନଜିତ। ମୋର ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଆମେ ବର୍ତ୍ତମାନ କେମିତି ଅଛୁ, କେଉଁଭଳି ପରିସ୍ଥିତିରେ ଅଛୁ, ଆମ ଘରର ପରିସ୍ଥିତି କେମିତି, ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଗୋଟେ କଥା ମନେ ରଖିଥିବେ, ଏ ଦୁନିଆରେ ଆପଣମାନଙ୍କୁ ବହୁତ ପ୍ରକାର ଲୋକ ମିଳିଯିବେ। ଗୋଟେ ଗଛ ଚଢ଼େଇଲା ବାଲା ଆଉ ଗୋଟେ ଗୋଡ଼ ଟାଣିଲା ବାଲା, ସେଥିମଧ୍ୟରୁ ଏମାନେ ଅନ୍ୟତମ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କେହି ଗଛ ଚଢ଼େଇ ପାରିଲେନି କି ଆମ ଗୋଡ଼ କେହି ଟାଣି ପାରିଲେନି। ତ ଯାହା ବି ହେଉ, ମୁଁ ଆଜି ନିଜକୁ ବହୁତ ଖୁସି ମନେ କରୁଛି ଏଇଥିପାଇଁ କି କାରଣ ଆଜି ଆମେ ଆଉ ଏକ ନୂଆ ଘରଟିଏ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ସମ୍ପୂର୍ଣ୍ଣ ହେବା ପାଇଁ କେତେ ଦିନ ଲାଗିବ, ସେଇଟା ତ କହିପାରିବୁନି, କିନ୍ତୁ ନିଜ ସାଇଡ଼ରୁ ସବୁବେଳେ ଚେଷ୍ଟା ଆମର ଜାରି ରହିବ। ଯେପର୍ଯ୍ୟନ୍ତ ନ କାମ ନ ସରିଛି, ସେ ପର୍ଯ୍ୟନ୍ତ ଚେଷ୍ଟା ତ ଜାରି ରହିବ। କେତେ ଦିନ ଲାଗିବ ତ ସେଇଟା ସମୟ କହିବ। ଦେଖିପାରୁଥିବେ ଆପଣମାନେ, ଆମର ରଡ଼ କଟାକଟି ବି ଚାଲିଛି ଏବେ। ଏକର ପଟେ ବନ୍ଧାବନ୍ଧି ବି ଚାଲିଛି। ରଡ଼ କଟା ଆଉ ବନ୍ଧା ଦୁଇ ସାଇଡ଼ରେ ଚାଲିଛି। ଆଉ ଏକର ପଟେ ଦେଖିପାରୁଥିବେ, ରଡ଼ ମୋଡ଼ା ବି ଚାଲିଛି, ରିଙ୍ଗ ବନୁଛି। କାମ ପୁରା ସ୍ପିଡ଼ରେ ଚାଲିଛି। ଦେଖିପାରୁଥିବେ, ଗାତ ବି ଖୋଳା ଖୋଳି ଷ୍ଟାର୍ଟ ହେଇଗଲାଣି। ଦୁଇଟା ତିନିଟା ଗାତ ବି ଖୋଳି ସାରିଲେଣି। ଆଉ ଗୋଟେ ଦିନ ଲାଗିବ ତାକୁ ଗାତ ଟୋଟାଲ୍ ଖୋଳିବା ପାଇଁ, ମୋତେ ଯାହା ଲାଗୁଛି। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନ କେତେ ଦୂର ସତ ହେବ, ସେଇଟା ତ କେବଳ ସମୟ କହିବ। ସେଇଭଳି ସ୍ୱପ୍ନଟି ଆମେ ବି ଦେଖିଛୁ। ଆରମ୍ଭ ତ ସରିଛି, କିନ୍ତୁ କେତେ ଦୂର ଶେଷ ହେବା ପାଇଁ କେତେ ଦିନ ଲାଗିବ, ସେଇଟା ତ କେବଳ ସମୟ ହିଁ କହିବ। କଥାରେ ଅଛି, ଯଦି ଆପଣ ଟିକେ ଉପରକୁ ଉଠିବାର ଅଛି, ତାହେଲେ ଟିକେ ନଇଁବା ପାଇଁ ପଡ଼ିବ। ତ ଯଦି ନଇଁବାର ଅଛି, ତାହେଲେ ଡରିବାଟା ଉଚିତ ନୁହଁ। ଆଉ ଯଦି ଡରିଗଲେ, ତାହେଲେ ଆଗକୁ ଯିବାକୁ ଥିବା ରାସ୍ତାରେ ଆପଣ ନିଶ୍ଚୟ ହାରିଯିବେ। ତ ସେଥିପାଇଁ ଡରିବାର ନାହିଁ। ଦୁଃଖ ତ ଅନେକ ସମୟରେ ଅନେକ ପ୍ରକାର ଦୁଃଖ ଆସିବ, କିନ୍ତୁ କାହା ଭାଗ୍ୟରେ ଟିକେ କମ୍ ଦୁଃଖ ଅଛି ଆଉ କାହା ଭାଗ୍ୟରେ ଟିକେ ଅଧିକ ଦୁଃଖ ନିଶ୍ଚୟ ଆସିବ। ତ ସେଇ ଦୁଃଖକୁ ସାମ୍ନା କରିବାର ଅଛି ସାହସର ସହିତ। ଦୁଃଖ କାହା ଜୀବନରେ କେମିତି ଆସେ, ସେ ନିଜେ ବି ଜାଣିନଥାଏ। ତ ଛାଡ଼ନ୍ତୁ, ଯାହା ବି ହେଉ, ଯାହା ବି ହେଉଥିଲା ଭଲ ହେଉଥିଲା, ଯାହା ବି ହେଉଛି ଭଲ ହେଉଛି, ଆଉ ଯାହା ବି ଆଗକୁ ହେବ ଭଲ ହିଁ ହେବ। ଆମେ ଯେତେବେଳେ ଘରଟିଏ କରିବୁ ବୋଲି ମନସ୍ଥ କଲୁ, ଚିନ୍ତା କଲୁ କି ନାଇଁ, ଆମେ ଗୋଟେ ଘରଟିଏ କରିବୁ, ତ ଏକଥା ଶୁଣି ବହୁତ ଲୋକ ବହୁତ ପ୍ରକାର କଥାବାର୍ତ୍ତା କଲେ। କିଏ କିଏ ମନେ ମନେ ଭାବିଲେ କି ନାଇଁ, ଇଏ ଘର କରିପାରିବେନି। ତାପରେ ବହୁତ ଲୋକ ଇଏ ବି ଏଇ କଥା ବି କହିଛନ୍ତି, ନା, ବହୁତ ପଇସା ଖର୍ଚ୍ଚ ହେବ, 30 ଲକ୍ଷ କି 35 ଲକ୍ଷ, 40 ଲକ୍ଷ, ଏଇ ଟାଇପ୍ର କଥାବାର୍ତ୍ତା ବି କଲେ, ନାଇଁ ନାଇଁ, ଏତେ ଟଙ୍କା ଖର୍ଚ୍ଚ ବି ହେବ। ଅବଶ୍ୟ ସେ କଥାକୁ ଆମେ ଧ୍ୟାନ ଦେଇନୁ ଏତେ। ତ କିଏ କ'ଣ କହିଲା, ସେ କଥାଟାକୁ ଏବେ ଆମେ ମାଇଣ୍ଡରେ ପୁରେଇନୁ ଜମା। କିନ୍ତୁ ବହୁତ ଲୋକ ଏଇଆ ବି ଅଛନ୍ତି, ବହୁତ ଲୋକ ବହୁତ ପ୍ରକାର କଥାବାର୍ତ୍ତା କରିବେ। ଜଙ୍ଗଲରେ ପଶିବା ପୂର୍ବରୁ ଲୋକମାନେ ବହୁତ ଅଛନ୍ତି, ଏଇଆ ବି କହିବେ କି ତୁମକୁ ଆଗ ବାଘ ଖାଇଯିବ। ସେଇ ଜିନିଷ ପ୍ରତି ଟିକେ ଯଦି ଦୂରେଇ ରହିଯିବେ, ତାହେଲେ ତ ଆପଣ ଆଗକୁ ବଢ଼ିଯିବେ। ତ ସେ ଜିନିଷ ପ୍ରତି ଆମେ ଜମା ମାନେ ଧ୍ୟାନ ଦେଇନୁ। କିଏ କ'ଣ କହିଲା, କିଏ କ'ଣ କଲା, ସେଇ ଜିନିଷ ଶୁଣିଲେ ଆପଣମାନେ ଆଗକୁ ଜମା ବଢ଼ିପାରିବେନି। ଯେଉଁଟାକି ଆମେ ବହୁତ ଲୋକ ବହୁତ କେତେ ପ୍ରକାର କଥାବାର୍ତ୍ତା କଥା କହିସାରିଲା ପରେ ବି ଆମେ କାହା କଥା ଶୁଣିନୁ। ମୁଁ ସବୁବେଳେ ଗୋଟା କଥା କୁହେ କି ଲୋକ ଯାହା କହୁଛନ୍ତି ସେୟା କେବେ କରନା, ମନ ଯାହା ଚାହୁଁଛି ସେୟା କର, ତାହେଲେ ନିଶ୍ଚୟ ଆଗକୁ ବଢ଼ିପାର, ବଢ଼ିବାର ସମ୍ଭାବନା ଅଛି। ଲୋକଙ୍କ କଥା ଶୁଣିବାର ନାହିଁ। ଲୋକ ତ ଅନେକ ପ୍ରକାର ଅନେକ କଥା କହିବେ। ଲୋକ ଶହେ ପ୍ରକାର, 100ଟା ଲୋକ 100 ପ୍ରକାର କଥାବାର୍ତ୍ତା କରିବେ, କିନ୍ତୁ ମନ ଯାହା ଚାହୁଁଛି, ସବୁବେଳେ ସେୟା କରିବା ପାଇଁ ଚେଷ୍ଟା କର।